ଜୟ ଜଗନ୍ନାଥ ପ୍ରଭୁ। ମୁଁ ଉମେଶ ଆପଣଙ୍କୁ ସ୍ୱାଗତ ଜଣାଉଛି ନୂଆ ଏକ ଅଧ୍ୟାୟର ଭୂତ ଷ୍ଟୋରି 1। ଆଗକାଳରେ ଲୋକମାନେ ଭୂତ ପ୍ରେତମାନେ ବହୁତ ଉତ୍ପାତ କରୁଥିଲେ। ତ ଆଗକାଳର ଭୂତମାନଙ୍କର ପ୍ରଭାବ ଜନତା ଉପରେ ଅଧିକ ମାତ୍ରାରେ ରହୁଥିଲା। ଆଗକାଳରେ ଲୋକମାନଙ୍କର କହିବା କଥା ଅନୁସାରେ ଶାସନପଦର ବାବାଜୀ ମଠ ନୂଆସାହିରେ ସାତଗଣିଆ ଭୂତମାନଙ୍କର ଅଦ୍ଭୁତ ଉତ୍ପାତ ଥିଲା। 2001 ମସିହାର କଥା, ଦିନକର ଘଟଣା। କାହ୍ନୁ ନାୟକ, ବାପା ଗାଣ୍ଡୁ ନାୟକ, ପ୍ରଭାକର ମହାଙ୍କଡ଼ ଓରଫ ପ୍ରଭା ଏବଂ ମୁଁ ନିଜେ ଅର୍ଥାତ୍ ଉମେଶ ଚନ୍ଦ୍ର ନାୟକ, ବାପା ହେଉଛନ୍ତି ବୃନ୍ଦାବନ ନାୟକ, ତିନି ଜଣ ମିଶି ତଳସାହିରେ ଡିଭିଡ଼ିରେ କଣ୍ଢେଇ ଆଖିରେ ଲୁହ ଫିଲ୍ମଟି ଦେଖି ସାରି ଘରକୁ ଫେରିବା ସମୟରେ ପ୍ରାୟ ରାତି ପାଖାପାଖି 12ଟା 30 ଟୁ 1:30 ହେବ। ନୂଆସାହି ବାବାଜୀ ମଠଠାରେ ସେତେବେଳେ ରୋଡ଼ର ମଠ କଣକୁ ବହୁତ ବଡ଼ ବାଉଁଶ କୁମ୍ଭ ଥିଲା। ସେ ବାଉଁଶ କୁମ୍ଭ କଣରୁ ସାତ କଣିଆ ଭୂତ ବାହାରି ରୋଡ଼ ଦେଇ ପାଢ଼ୀଘର ଓଡ଼ାକୁ ଦେଇ ପାର ହେଉଥିବା ସମୟରେ ମିଷ୍ଟର କାହ୍ନୁ ତାହା ଦୂରରୁ ଦେଖି ଆମକୁ କହୁଛି, ଦେଖିବେ କ'ଣ ଗୁଡ଼ାକ ଭସ୍ ଭସ୍ କରି ଦୌଡ଼ି ପଳାଉଛନ୍ତି ତ, ଦେଖିବାକୁ ସାକ୍ଷାତ ପିଲା କୁକୁର ଭଳି। ବଡ଼ରୁ ଛୋଟ କ୍ରମରେ ସଜାଇ ହୋଇ କ୍ରସ୍ କରି ହେଉଛନ୍ତି। ତାହା ପ୍ରଭା ଜାଣିପାରି ଆମକୁ ନ ଯିବାକୁ ମନା କଲା, ବାରଣ କଲା। କାରଣ ଆମେ ଆଗରୁ ଜାଣିଥିଲୁ କି ଏମିତି କାରନାମା ଏଠାରେ ଦେଖିବାକୁ ମିଳେ ବୋଲି। ପ୍ରଭା ଯିଏ ବିଜୟ ମହାଙ୍କଡ଼ ପ୍ରଥମ ବଡ଼ ପୁଅ, ତାହାର ଜେଜେବାପା ଆଗରୁ ଆମକୁ କହିଥିଲେ କି ସେଠାରେ ସାତଗଣିଆ ଭୂତ ରୁହେ ବୋଲି ଏବଂ ଦେଖି ସାବଧାନର ସହିତ ଆସିବ ବୋଲି। ତ ସେତକୁ ସତ ଏମିତି ହିଁ ଘଟିଲା। ଆମେ ତିନି ଜଣ ପଛକୁ ଯାଇ ପୁଣି ସେଠାରେ ବାବୁ ମାଷ୍ଟର ସେତେବେଳେ ତାଙ୍କ ଦାଣ୍ଡରୁ କବାଟ ଖୋଲି ବାହାରକୁ ବୋଧେ ପରିସ୍ରା ପାଇଁ ଆସୁଥିଲେ। ତାହା ଆମେ ଦେଖି ଦେହରେ ଜୀବନ ରହିଗଲା ଭଳି ଲାଗିଲା। ସେତେବେଳକୁ ମୁଁ ହଠାତ୍ ଉମେଶ ଚନ୍ଦ୍ର ପୁରାପୁରି ଡରି ଯାଇ ଗୋଡ଼ ହାତ ଗୁଡ଼ାକ ଥରି ଉଠୁଛି। ପ୍ରଭା କିନ୍ତୁ ଏପଟ ସେପଟ ଚାହିଁ ଢେଲା ଖୋଜୁଛି, କାଳେ ସେ କୁକୁର ହେଇଥିବ କି କିଏ କ'ଣ ବୋଲି ଟେକା ମାରିବା ପାଇଁ ଏପଟେ ସେପଟେ ଖୋଜୁଛି। କାହ୍ନୁ ତୁରନ୍ତ ମାଷ୍ଟର ବାବୁକୁ ଯାଇ ସବୁ କଥା କୁହେ। ଏହା ଶୁଣି ମାଷ୍ଟର ବାବୁ ତୁରନ୍ତ ଘରୁ ଗୋଟେ ଠେଙ୍ଗା ଆଣି ଦୌଡ଼ିଲେ। ଚାଲ କ'ଣ ଦେଖିବା, ଚାଲ କ'ଣ ଦେଖିବା ବୋଲି ସବୁ ସାଥୀ ହେଇ ଦୌଡ଼ିଲୁ। ସେତେବେଳକୁ ସାତଗଣିଆ ଭୂତର ଶେଷ ଭୂତଟା, ମାନେ ଲାଷ୍ଟ ଭୂତଟା ପାର ହେଉଥିଲେ, ହଠାତ୍ ବଡ଼ କୁକୁର ଭଳିଆ ଦେଖିବାକୁ। ମାଷ୍ଟର ବାବୁ ଦୌଡ଼ିଗଲା ବେଳକୁ ସବୁ ଯାଇସାରିଥିଲେ। ମାଷ୍ଟର ବାବୁ ଆମକୁ ସାହସ ଦେଇ କିଛି ନାହିଁ ମୋ, ଚାଲ, ମୁଁ ତୁମମାନଙ୍କୁ ଘରେ ନେଇ ଛାଡ଼ିଦେବି ଭାବି ଆମକୁ ସାହସ ଦେଲେ, ସେମିତି ଦେଇ କହିଲେ। ଏହା କହି ଆମମାନଙ୍କୁ ଘରେ ନେଇ ଛାଡ଼ିଲେ। ବର୍ତ୍ତମାନ ଦୁଃଖର ବିଷୟ କି ମାଷ୍ଟର ବାବୁ ଏବଂ ପ୍ରଭାର ଜେଜେବାପା ଅରକ୍ଷିତ ମହାଙ୍କୁଡ଼ ଆମ ଗହଣରେ ନାହାନ୍ତି। ଭଗବାନ ଭଲ ମଣିଷମାନଙ୍କୁ ଖୁବ୍ ଶୀଘ୍ର ତାଙ୍କ ପାଖକୁ ନେଇଯାଆନ୍ତି। ଆଗକାଳରେ ଯାହାର ପିଲାଛୁଆ ହୋଇ ଏକୋଇଶିଆ କରନ୍ତି, ତେବେ ଆଗକାଳରେ ରୀତିନୀତି ଅନୁସାରେ ମିଠା ମୁଠି ବାଣ୍ଟିବା ସହିତ ବାହାରେ ଅର୍ଥାତ୍ ତାଙ୍କ ସାହିରେ ହିଁ ଟିଭି, ଡିଭିଡ଼ି, ଏଲ୍ଇଡ଼ି ଇତ୍ୟାଦି ଓଡ଼ିଆ ଫିଲ୍ମ ହେଉ କି ହିନ୍ଦୀ ଫିଲ୍ମ ଲଗାଉଥିଲେ। ଆଗକାଳରେ ଯାହାର ଦାଣ୍ଡରେ ସିଡ଼ି ବି ଚାଲେ, ତାହାର ସନ୍ଧ୍ୟା 6ଟା ଠାରୁ ଯାଇ ସବୁ ପିଲାମାନେ ଯିଏ ଯାହାର ରୋଡ଼ ଅଖା ପକେଇ ଜାଗା ମାଡ଼ି ବସନ୍ତି, ଅର୍ଥାତ୍ ଜାଗା ଯାଇକି ଧରନ୍ତି, ଇଏ ମୋର ଜାଗା, ସେଇଟା ମୋର ଜାଗା ଇତ୍ୟାଦି। ଝଗଡ଼ା କରି ସିଡି ଡିଭିଡ଼ିର ଯାଇ ମଜା ନିଅନ୍ତି। ରାତି 7ଟାରୁ ଶୋ ଆରମ୍ଭ ହୋଇଯାଏ ଯେ ରାତି ସାରା ଚାଲେ। ଫିଲ୍ମ ଆରମ୍ଭ ହୋଇଯାଇଥାଏ। ବର୍ତ୍ତମାନ କହିବାକୁ ଗଲେ ଡିଜିଟାଲ ଦୁନିଆରେ ଆଗକାଳର ଭଳି ମଜା ଏବେ ଆଉ ଉଠେଇ ପାରୁନାହାନ୍ତି। ଏବେ ତ ସମସ୍ତେ ଖଣ୍ଡେ ଖଣ୍ଡେ ଆଣ୍ଡ୍ରଏଡ଼୍ ଫୋନ୍ ଧରି 24 ଘଣ୍ଟା କେଞ୍ଚୁଛନ୍ତି। ଏ ଯେତିକି ତୁମେ ଏବେ ମୋର ଭିଡ଼ିଓ ଦେଖୁଛ, ଠିକ୍ ସେମିତି ଆଗକାଳରେ ଭାଲୁ ଅଜା, ଅର୍ଥାତ୍ ନୂଆ ସାହିର ନାରାୟଣ ଜାନି ଖୁବ୍ ପିଲାମାନଙ୍କ ସହିତ ମଜାମସ୍ତି କରୁଥିଲେ। ଏବେ ସେ ମଜା ଆଉ ଏବେକା ସମୟରେ କେହି କରୁନାହାନ୍ତି। ଏବେ ସବୁ କଥାରେ ଅଛି, ମାୟାରେ ବାୟା, ଅର୍ଥାତ୍ ମୋବାଇଲରେ ବାୟା। ଚାଲନ୍ତୁ, ଏହି ଅଧ୍ୟାୟଟି ଏତିକିରେ ରହିଛି। Bye bye. ଭିଡ଼ିଓଟି ବହୁତ ଲମ୍ବା ହେଇଗଲା। ଚାଲନ୍ତୁ, ନେକ୍ସଟ ଭିଡ଼ିଓରେ ପୁଣି ଏକ ନୂଆ ଅଧ୍ୟାୟକୁ ନେଇ ଭୂତ ଷ୍ଟୋରି 2ରେ ଆଉ କିଛି ଷ୍ଟୋରି ଆଲୋଚନା କରିବା। ରହିଲି, ବାଏ ବାଏ। ଆଉ ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି, ଲାଇକ୍ କରି, କମେଣ୍ଟସ୍ ଦିଅନ୍ତୁ। ମୋର ନୋଟିଫିକେସନ୍ ଯେମିତି ଆପଣଙ୍କ ପାଖରେ ପହଞ୍ଚିବ। Thank you.